ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ଏଇ ମିନି ବ୍ଲଗ୍ଟି ହେଉଛି ଆମ ଆନିଭର୍ସରୀ ଦିନର, ମାନେ 22 ଏପ୍ରିଲର। ତ ଏଠି ମୁଁ ସକାଳୁ ସକାଳୁ ଗୋବର ଦେବାରେ ଲାଗି ପଡ଼ିଛି ଆଉ ମୋ ଶାଶୁ ମା ଘର ଭିତରେ ସବୁକୁ ସଫା କରିବାରେ ଲାଗି ପଡ଼ିଛନ୍ତି। ତାପରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗାଧେଇ ପାଧେଇ ମନ୍ଦିର ଯିବାକୁ ବାହାରି ପଡ଼ିଥିଲୁ। ଏଇଟା ଥିଲା ଆମର ଫାର୍ଷ୍ଟ ଆନିଭର୍ସରୀ। ଆମ ବାହାଘରକୁ କେତେବେଳେ ଗୋଟେ ବର୍ଷ ବିତିଗଲା, ମୁଁ ଜାଣି ବି ପାରିଲିନି। ଏତେ ଭଲ ପରିବାରଟେ ପାଇଛି ଆଉ ସାଙ୍ଗ ପରି ଜଣେ ସ୍ୱାମୀଙ୍କୁ ପାଇଛି। ଭଗବାନ ମୋ ପରିବାରକୁ ଏମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, କାହାରି ନଜର ନ ଲାଗୁ। ମନ୍ଦିରରେ ଆମେ ପୂଜା ସାରି କିଛି ସମୟ ଯାଏଁ ସେଠି ବସି ରହିଥିଲୁ, କାରଣ ମନ୍ଦିରର ଶାନ୍ତ ପରିବେଶ ମୋତେ ବହୁତ ଭଲ ଲାଗେ। ତାପରେ ଘରକୁ ଆସି ଯାଇଥିଲୁ। ଉପରଓଳି ଆମେ ଟିକେ ଲସି ବନେଇକି ପିଇଲା ବେଳକୁ ଆମ ଟିକେ ବିଲେଇ ବି ଆସିକି ଲସି ମାଗୁଥିଲା। ତାକୁ ବି ଟିକେ ଲସି ଦେଇଦେଲୁ। ଦେଖନ୍ତୁ, ସେ ଏମିତି ପିଉଛି। ତାପରେ ଇଭିନିଂରେ ମୋ ପତିଦେବ ମୋତେ ଗୋଟେ ରେଷ୍ଟୁରାଣ୍ଟକୁ ନେଇକି ଯାଇ, ପ୍ରାଇସ୍ ଅନୁସାରେ ରେଷ୍ଟୁରାଣ୍ଟରୁ ଖାଇବା ଟେଷ୍ଟି ଥିଲା। ଆମେ ପ୍ରମୋସନ୍ କରୁନାହୁଁ, ବାସ୍ ଆମକୁ ଭଲ ଲାଗିଲା ତ ଆମେ ଭିଡ଼ିଓ ବନେଇଦେଲେ। ଯଦି ଆପଣମାନେ ବି ଏହି ରେଷ୍ଟୁରାଣ୍ଟକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଆଡ୍ରେସ୍ ଦେଇଦେଇଛି। ଆପଣମାନେ ବି ଯାଇକି ଭିଜିଟ୍ କରି ଆସନ୍ତୁ। ଆଉ ସେଠିକାର ଖାଇବା ଆମକୁ ଭଲ ଲାଗିଥିଲା ବୋଲି ଆମେ ମୋ ମାଆଙ୍କ ପାଇଁ ବି ନେଇକି ଆସିଥିଲୁ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।